ଗୋଟିଏ ନଡ଼ିଆ ପତ୍ର ନିଅ, ତାର ମଧ୍ୟ ଶିରାକୁ ବାହାର କରିଦେଲେ ନଡ଼ିଆ ପତ୍ରଟି ଗୋଟିଏ ଷ୍ଟ୍ରିପ୍ ପରି, ଦୁଇଟା ଷ୍ଟ୍ରିପ୍ ପରି ଦେଖାଯିବ। ସେ ନଡ଼ିଆ ପତ୍ରକୁ କ୍ରସ୍ କରି ରଖ ଏବଂ ଗୋଟିଏ ପରେ ଗୋଟିଏ ନଡ଼ିଆ ପତ୍ରକୁ ଚଉତ, ଏହିପରି ଚଉତି ଚାଲ, ଗୋଟିଏ ପରେ ଗୋଟିଏ ନଡ଼ିଆ ପତ୍ରକୁ ଚଉତ, ଯେମିତି ସବୁତକ ପତ୍ର ଚଉତା ହୋଇଯିବ। ପତ୍ର ପରେ ପତ୍ର ଚଉତି ଚଉତି ଚାଲିଲା ପରେ ତାର ଶେଷ ମୁଣ୍ଡକୁ ଗୋଟିଏ ପେପର କ୍ଲିପ୍ ଦ୍ୱାରା ଲଗାଇ ଦିଅ, ଯେମିତି ସେ ଚଉତା ଅଂଶଟି ଖୋଲିବ ନାହିଁ। ବର୍ତ୍ତମାନ ସାପର ଦେହ ହୋଇଗଲା। ବର୍ତ୍ତମାନ ତାର ଶେଷ ମୁଣ୍ଡରେ ଆଉ ଗୋଟିଏ ପତ୍ରକୁ ଲାଞ୍ଜ ଭାବରେ କ୍ଲିପ୍ ସାହାଯ୍ୟରେ ଯୋଡ଼ି ଦିଅ। ବର୍ତ୍ତମାନ ସାପର ସମ୍ପୂର୍ଣ୍ଣ ଦେହଟା ହୋଇଗଲା। ଆଉ କିଛି ନଡ଼ିଆ ପତ୍ର ନେଇ ତାକୁ ଏପରି ଭାବରେ ବୁଣ ଯେମିତି ତାହା ଗୋଟିଏ ସାପର ଫଣା ପରି ଦେଖାଯିବ। ସେଇ ଫଣାକୁ ଆମେ ସାପର ଦେହ ସହିତ କ୍ଲିପ୍ ଦ୍ୱାରା ଯୋଡ଼ିଦେବା। ଦେଖ ସାପଟି କେଡ଼େ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ସେ ଫଣାରେ ଗୋଟିଏ ସୂତା ଲଗାଇବା, ଫଣାରେ ସୂତା ଲଗାଇ ତାକୁ ଏମିତି ଖେଳାଇବା। ସାପଟି କେଡ଼େ ସୁନ୍ଦର ଖେଳୁଛି। ଏ ସାପର ବିଷ ନାହିଁ, ଏ ସାପ ତୁମର କିଛି କ୍ଷତି କରିବନି, ଏ ସାପ ତୁମକୁ ଆନନ୍ଦ ଦେବ। ଦେଖ କେଡ଼େ ସୁନ୍ଦର ଖେଳୁଛି, ଭଲ ସାପଟି ହେଇନି। ତାର ଫଣା କେମିତି ଦେଖାଯାଉଛି,